ରାଜ୍ୟ ସରକାରଙ୍କ 5T ମୋ ସରକାର ସବୁ ଗଲା ଚୁଲିକି। ସମାଜକୁ ଶୃଙ୍ଖଳା ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଗୁରୁଦାୟିତ୍ୱ ଏମାନଙ୍କ ହାତରେ ନ୍ୟସ୍ତ ଥିଲେ ମଧ୍ୟ ଉତ୍କୋଚ ବିଧିରୁ ମୁକୁଳୁ ନାହାନ୍ତି ବାବୁମାନେ। କନ୍ଧମାଳ ଜିଲ୍ଲାର ଖଜୁରୀପଦା ବ୍ଲକ ଅନ୍ତର୍ଗତ ସୁଡ୍ରୁକମ୍ପା ପଞ୍ଚାୟତର ସରପଞ୍ଚଙ୍କ ଦରାମ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଆସୁଥିବା ପ୍ରତ୍ୟେକ ଯୋଜନାକୁ ଏହି ପଞ୍ଚାୟତରେ ସରପଞ୍ଚ ଓ ତାଙ୍କ ସହ ଥିବା କିଛି ବାହୁବଳୀ ଦଲାଲ ସହ ମିଶି ହରେ ଲୁଟ୍ କରିବା ସହ ପଞ୍ଚାୟତକୁ ଆସୁଥିବା ସରକାରଙ୍କ ଯୋଜନା ବାଟମରଣା ହୋଇଛି। ମୁଁ ତ ସେଇ ଉପରେ କିଛି କହିପାରିବି ନାହିଁ। ମୁଁ ଆଜକୁ ପାଖାପାଖି 6-7 ମାସ ହେଲା ଜଏନ୍ କରିକି ମାର୍ଚ୍ଚ ମାସରେ ମୁଁ ଦାୟିତ୍ୱ ନେଇଛି, ତେଣୁ ଏହା ଉପରେ ମୁଁ ଆଉ ଅଧିକ କିଛି କହିବାକୁ ସେମାନଙ୍କର ଅଧିକାରୀଙ୍କୁ ଏ ବିଷୟରେ ଜଣାଇ ପାରିବି। ଅସାଧାରଣ ଲୋକଙ୍କ ପାଖରେ ହେଉ କି ଗ୍ରାମରେ ଥିବା ସବୁ ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କ ପାଖରେ କୌଣସି ତଥ୍ୟ ମିଳିନାହିଁ। ସରପଞ୍ଚଙ୍କ ଏପରି ମନମୁଖୀ ଶାସନକୁ ୱାର୍ଡ଼ର 16 ଜଣ ସଭ୍ୟ ଅସନ୍ତୁଷ୍ଟ ହୋଇଛନ୍ତି। ଅଭିଯୋଗ ତ ଅନେକ ପ୍ରକାର ଦେଇ ଆସିଛୁ, କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଦେଉଛୁ ଏଇଟା ଅଭିଯୋଗ ନାହିଁ। ଆମେ ବର୍ତ୍ତମାନ ଇସ୍ତଫା ଦେଇଦେଉଛୁ ନିଜର ପଦବୀରୁ, ଆଉ ଇସ୍ତଫା ଦେଇ ମାନେ ଆଜିକି 3 ବର୍ଷ ହେଲା ସରପଞ୍ଚଙ୍କର ମନମୁଖୀ ଶାସନ। ଯେଉଁ 3 ଜଣ ବ୍ୟକ୍ତି ଏ ପଞ୍ଚାୟତକୁ ଚଳାଉଛନ୍ତି ସେମାନଙ୍କର ଯୋଗୁଁ ଆମର ଆଉ ଏଠି ଚଳିବା ପାଇଁ ଆମେ ବି ଅସମ୍ଭାଳ ହେଇଗଲୁଣି, ତେଣୁକରି ଆମେ ବାଧ୍ୟତାମୂଳକ ଏଇଠୁ ଇସ୍ତଫା। କିଛି ମାନେ ଯେତେକୌଣସି ମାନେ ଆମେ 17 ଆସିଲୁ, 17, 18, 18, 19, 19, 20 ଏ 3 ବର୍ଷର ମାନେ ଯେତେ କାମ ପେଣ୍ଡିଂ ଅଛି ତାଙ୍କର ଅଫିସରେ ନ ରଖିକିରି କାଗଜପତ୍ର ସରପଞ୍ଚ ତାଙ୍କ ଘରେ ରଖିକିରି ଅଫିସ ସେଠି ଚଳାଉଛନ୍ତି। ସେ କୁବେର ମଲ୍ଲିକ ଆସିକରି ଏଠି ଯାହା କହିବ ତାହା ପହଞ୍ଚାଇ ଚାଲିଛି, ପ୍ରସନ୍ନ ସାହୁ ଆସିକରି ଯାହା କହିବ ସେ ଅନୁସାରେ କାମ ଚାଲିଛି ପଞ୍ଚାୟତର। ଯେ ଏଇ ବିଡ଼ିଓ ମାନଙ୍କୁ ଧରିକିରି ସେ କ'ଣ କରୁଛି ଭଗବାନ ଜଣା, ଆଉ ଏଠି ପଶାଇବାକୁ ମଧ୍ୟ ଦେଉନାହାନ୍ତି ଯେ ଆମେ କାହିଁକି ଏଠି ପଞ୍ଚାୟତରେ ରହିବୁ। ସମସ୍ତଙ୍କର ମତାମତ ନେଲୁ, ଆଜି ବାଧ୍ୟ ହୋଇ ଇସ୍ତଫାପତ୍ର 16 ଆମର ଏଇଟା 16 ପଞ୍ଚାୟତ 16 ୱାର୍ଡ଼ 16 ୱାର୍ଡ଼ରୁ ଅଭିଯୋଗ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ଇଏ ଡିପିଓଙ୍କୁ ଦେଇଛୁ, ଜିପିଓ ନିଜେ ଆସିଥିଲେ ଚାର୍ଜରେ, ଡବ୍ଲ୍ୟୁ ସାର୍ ସିଏ ଥିଲେ ଆସିଥିଲେ ଇନକ୍ୱାରି ପାଇଁ ଆସିଥିଲେ, ଆମର କଲେକ୍ଟରଙ୍କୁ ଦିଆହେଇଛି, ଡିପିଓ ସାର୍ ବି କଲେକ୍ଟରଙ୍କର ଇଏରେ ଡିପିଓ ସାର୍ ବି ଆସିଥିଲେ ଏଇଠି ଇନକ୍ୱାରି ପାଇଁ, ତାପରେ ଆଉ କିଛି ତା'ର ଫଳପ୍ରଦ କିଛି ମିଳୁନି। ଆଜି ଆସିଛୁ, ଏ ବର୍ତ୍ତମାନ ତ ଆଉ କୋଭିଡ଼ର ଇଏରେ ଅନୁସାରେ ଆମେ ତ କୁଆଡ଼େ ଯାଇପାରୁନୁ ସଟ୍ଡାଉନ୍, ତେଣୁକରି ବାଧ୍ୟ କରିକି ଆମେ ଗ୍ରାମସେବକ ଯିଏ ଆମର ଅଛନ୍ତି ତାଙ୍କୁ ଦେବୁ, ବର୍ତ୍ତମାନ ଆମେ ଗ୍ରାମସେବକ ଆଜ୍ଞାଙ୍କୁ ଆମେ ଇସ୍ତଫାପତ୍ର ଆଉ କ'ଣ କରିବୁ। ସେ ଗଭର୍ଣ୍ଣମେଣ୍ଟ ଯାହା କହିବ ସେ ଅନୁସାରେ ଆମେ ତ ଆମର ନିଜର ପଦବୀରୁ ଗାଁ ଲୋକ ଯେଉଁଭଳିଆ ଆମକୁ ବ୍ୟବହାର ଦେଖାଉଛନ୍ତି କାହିଁକି ଗଲ ୱାର୍ଡ଼ ମେମ୍ବର ହୋଇ, ତେଣୁକରି ତୁମେ ଏଠି ରହିବା ଦରକାର ନାହିଁ। 16 ଜଣ ସଭ୍ୟ ଆଗରୁ ପ୍ରଶାସନଙ୍କ ନିକଟରେ ମଧ୍ୟ ନିଜର ଦାବିପତ୍ର ଦେଇଥିଲେ, ହେଲେ କୌଣସି ସୁଫଳ ମିଳିପାରିନଥିଲା। ସରପଞ୍ଚଙ୍କ ଏହିପରି ଗୁଣ୍ଡାରାଜ କାମକୁ ତୀବ୍ର ଭାବେ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀମାନେ। ମୋର ଅଭିଯୋଗ ଏଠି ସବୁବେଳେ ସରପଞ୍ଚ ମୋର ଉପରେ ଫିଲିଂ କରୁଛନ୍ତି, ସରପଞ୍ଚ ଗ୍ରାମ ପଞ୍ଚାୟତର କାହାରି ଦୁଃଖ ସୁଖ କୌଣସି କିଛି ବୁଝୁନାହିଁ, କେଉଁ ଗ୍ରାମାଞ୍ଚଳକୁ ବି ଯାଉନାହାନ୍ତି, କି ପାନୀୟ ଜଳ କଥା ବୁଝୁନାହାନ୍ତି, କାହାର ଭତ୍ତା କଥା ବୁଝୁନାହାନ୍ତି, କାହାର ରେସନ କାର୍ଡ଼ କଥା ବୁଝୁନାହାନ୍ତି। ତେଣୁକରି ମୁଁ ପ୍ରତ୍ୟେକ ଗ୍ରାମକୁ ଯାଇକି ଲୋକଙ୍କର ଭତ୍ତା ରେସନ କାର୍ଡ଼ ଏବଂ ପାନୀୟ ଜଳ କଥା ସବୁବେଳେ ଗୁରୁତ୍ୱ ଭାବେ ବୁଝୁଛି, ଏବଂ ସେ ସବୁବେଳେ ମୋତେ ହରିଜନ ଲୋକ ବୋଲି ମୋତେ ଫିଲିଂ ରଖୁଛି। ମୁଁ ଏଇଟା ମୁଁ ପଞ୍ଚାୟତ ମିଟିଂରେ ବି କହିଥିଲି ଯେ କହିବା ଦ୍ୱାରା ତାଙ୍କର ପଞ୍ଚାୟତର ଜଣେ ପିଅନ ଅଛି ତାକୁ ବି ମନା କରୁଛି ଯେ ନାଇଁକି ସିଏ ଆସିଲେ ଅଫିସ୍ ଖୋଲିବ ନାହିଁ ବୋଲି ମନା କରୁଛି। ଏବେ ସିନା ରୋଗ ସମସ୍ୟା ହେଲା, ତା ପୂର୍ବରୁ ମୁଁ ମାସକୁ 30 ଦିନ ଯାକ ମୁଁ ସବୁବେଳେ ପଞ୍ଚାୟତରେ ଆସିକରି ପ୍ରେଜେଣ୍ଟ ରହିବି, କାରଣ ସିଏ ମୋତେ ଚାବି ବି ଦିଅନ୍ତି ନାହିଁ, ତେଣୁକରି ମୁଁ ଅଲଗା କ୍ୱାର୍ଟରରେ ଏବେ ବାଣ୍ଡାରେ ମଧ୍ୟ ଚେୟାର ପକାଇକରି ଲୋକଙ୍କର ଦୁଃଖ ସୁଖ ସବୁ ଭଲମନ୍ଦ ବୁଝିବି, ତାପରେ ମୁଁ ଘରକୁ ଯାଏ। 2017 ଆସିଲୁଣି, କୌଣସି ଭଲ ମନ୍ଦ କିଛି ଆମକୁ ଜଣେଇବ ନାହିଁ, ମନମୁଖୀରେ ଏକା 3 ଜଣ ଅଛନ୍ତି, ଚାମ୍ଚା, ପ୍ରସନ୍ନ ସାହୁ, କୁବେର ମଲ୍ଲିକ, ଆଉ ସିଏ ଆଉ ଜଣେ ନୂଆ ସାହିର ସୁନୀଲ, ସେମାନଙ୍କୁ ଧରିକରି ସବୁବେଳେ ଚାମ୍ଚାମାନଙ୍କୁ ଧରିକରି ଏକା କାମ ସବୁ କରୁଛନ୍ତି, ଆମକୁ ସବୁ ଦାଦାଗିରିରେ ରହୁଛନ୍ତି, କାରଣ ଆମେ ଯେଉଁ ଜିନିଷ ବୋଲେ ବଜେଟ୍ ରଖୁ, ବଜେଟ୍ କେବଳ ଜାଣିବୁ, ଆଉ ସେ ଜିନିଷ ସରକାର ମାଧ୍ୟମରୁ ଆସିଲେ କ'ଣ କାର୍ଯ୍ୟକାରୀ ହେଉଛି ତାହା କିଛି ଜାଣିବୁ ନାହିଁ। ଯଦି ଜାଣିବୁ ଆମେ ଲୋକଙ୍କୁ ସିଏ ଦାଦା ଭଳିଆ ସବୁ ରଖିଛି, ସମସ୍ତଙ୍କୁ ଧପେଇ ସେମାନେ ସବୁ ଚାଲିଛନ୍ତି। ତା ସହ ନିଜର ଇସ୍ତଫାପତ୍ର ମଧ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଇସ୍ତଫାପତ୍ର ପଞ୍ଚାୟତର ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କୁ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ।